ଆଜ୍ଞା, ଆମେ ଦୀର୍ଘ 44 ଦିନ ହେଲା ଏଇଠି ଶୀତ କାକରରେ ନିଜ ପଣତକାନିରେ ନିଜ ମୁଣ୍ଡ ଢାଙ୍କିକି ଶୋଉଛୁ। ଏଇ ଶୀତ କାକରରେ ଯେଉଁଠି ବାହାର ଲୋକମାନେ ବାହାରକୁ ବାହାରୁ ନାହାନ୍ତି, ସେଇଠି ଆମେ ରାଜରାସ୍ତାରେ ଶୋଇଛୁ। ଆଉ ସରକାରଙ୍କର ମାଆ ଭଉଣୀକି ଯେଉଁ ସମ୍ମାନ, ସେଥିପାଇଁ ଆମେ ଆଜି ବି ସରକାରଙ୍କ ପାଖରେ ଆମର ଅଛି, ସରକାରଙ୍କ ଉପରେ ଭରସା ଅଛି। ସେଥିପାଇଁ ଆମେ ସରକାରଙ୍କୁ ନୂଆ ବର୍ଷରେ ଫୁଲତୋଡ଼ା ନେଇକି ସମ୍ବର୍ଦ୍ଧନା ଜଣାଇବାକୁ ଆମ ଡେଲିଗେଟ୍ମାନେ ଯାଇଛନ୍ତି। ଆଉ ଆଶା ବିଶ୍ୱାସ, ଏଇ ଶହ ଶହ ହଜାର ହଜାର ଭଉଣୀଙ୍କର ବିଶ୍ୱାସ, ଆଜି ନିଶ୍ଚୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ନିଶ୍ଚିତ ନୂଆ ବର୍ଷର ଭେଟି ନିଶ୍ଚୟ ଦେବେ। ଆମେ ଏଇ ପଣତକାନିରେ ତାକୁ ନେଇକି ଯିବୁ। ଏଇଟା ଅତି ମାନେ ଦୁଃଖଦ ଆଉ ଯନ୍ତ୍ରଣାଦାୟକ ଜିନିଷ। ଆଜି ନୂଆ ବର୍ଷରେ ଆମେ ପ୍ରତି ଅଙ୍ଗନବାଡ଼ି ସେଣ୍ଟରରେ ଛୁଆମାନଙ୍କୁ ଫୁଲତୋଡ଼ା ଦେଇ, ଚକୋଲେଟ୍ ଦେଇ ସେମାନଙ୍କୁ ନୂଆ ବର୍ଷ ପାଳନ କରୁ। କିନ୍ତୁ ଆଜିର ଦିନରେ ଆମେ ନୂଆ ବର୍ଷ ପାଳିପାରିନୁ। ଆମ ଛୁଆମାନେ ଆମକୁ ଅପେକ୍ଷା କରିଛନ୍ତି, କେଉଁଦିନ ଆମ ଦିଦି ଆସିବେ, ଆମ ପାଇଁ ଚକୋଲେଟ୍ ନେଇକି ଆସିବେ, ଆମକୁ ନୂଆ ବର୍ଷ ପାଳନ କରିବେ। କିନ୍ତୁ ଆମେ ବୁଝୁଛୁ ସରକାରଙ୍କର କିଛି ଅସୁବିଧା ଅଛି, ହେଲେ ବି ସେମାନେ ମାଆ ଭଉଣୀଙ୍କୁ ସମ୍ମାନ ଦେଖାଇ ଆମ ସହିତ କିଛି ଆଲୋଚନା କରିବା କଥା, ଆମକୁ କିଛି ଲିଖିତ ପ୍ରତିଶ୍ରୁତି ଦେବା କଥା କି ଆମକୁ ଆମ ସ୍ତରକୁ ନେବା ପାଇଁକି କିଛି ଆଲୋଚନା କରିବା କଥା। ଯେହେତୁ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ, କୋଟି କୋଟି ସଂଖ୍ୟାରେ ସରକାର ଅର୍ଥ ବିନିମୟ କରୁଛନ୍ତି ବିଭିନ୍ନ ସଂଗଠନରେ, କିନ୍ତୁ ଯେଉଁ ସଂଗଠନ ହେଉଛି କେବଳ ମାଆମାନଙ୍କର ସଂଗଠନ, ଯେଉଁଠି କେବଳ ମାଆମାନେ ଅଛନ୍ତି, ସେମାନଙ୍କର ନେତୃତ୍ୱ ନେଉଛନ୍ତି ବି ଜଣେ ଜଣେ ମାଆ, ଯେଉଁ ସେମାନେ କାମ କରୁଛନ୍ତି ବି ସେଇ ମାଆ ଆଉ ଭଉଣୀ ଛୋଟ ଛୋଟ ଶିଶୁମାନଙ୍କ ପାଇଁକି, ତ ସେଇମାନଙ୍କର ଉନ୍ନତି ପାଇଁକି ସରକାର ଆଖି ବୁଜି ଦେଉଛନ୍ତି। ଶହ ଶହ ହଜାର ହଜାର ଅଙ୍ଗନବାଡ଼ି ଭଉଣୀ ଆପଣ ଦେଖିପାରିବେ, ସେମାନେ ରାଜରାସ୍ତାରେ ବସିଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମ କଥା ଶୁଣୁନାହାନ୍ତି। କାହିଁକି ଶୁଣୁନାହାନ୍ତି ସେଇଟା ତ ଆମକୁ କହିପାରିବୁ ନାହିଁ, କିନ୍ତୁ ଆଜିର ମାନେ ଦୃଢ଼ ବିଶ୍ୱାସ ନେଇକି ଆମ ଡେଲିଗେଟ୍ ଭିତରକୁ ଯାଇଛନ୍ତି ସରକାରଙ୍କ ପାଖକୁ। ସ୍ୱୟଂ ନବୀନ ପଟ୍ଟନାୟକ ଯେ ଆମର ମୁଖ୍ୟମନ୍ତ୍ରୀ ଆଉ ସାରା ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆମର ବିଶ୍ୱାସ ସେ ନିଶ୍ଚିତ ଆମ ମା ଭଉଣୀଙ୍କର ସମ୍ମାନ ରକ୍ଷା କରିବେ ଏବଂ ଆମକୁ ନିଶ୍ଚିତ ନୂଆ ବର୍ଷରେ ଭେଟିଦେବେ, ଯେଉଁଟା ଆମେ ଆମ ପଣତକାନିରେ ବାନ୍ଧି ନେଇଯିବୁ ଆମ ଛୁଆମାନଙ୍କ ପାଇଁ। ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଶା ଅଛି ଯେ ଆମର ଆଶା ନିଶ୍ଚିତ ଭାବରେ ସେ ପୂରଣ କରିବେ। ତେଣୁ ଏ ନବବର୍ଷରେ ଆମକୁ ସରକାରଙ୍କୁ ଆମେ ଭେଟି ମାଗିଛୁ, ତେଣୁ ଆଜି ଆମେ ଭାବୁଛୁ ଆମ ଆଶା ଆକାଂକ୍ଷା ପୂରଣ କରିଦେବେ ସରକାର ଆଉ ଆମେ ଏଠାରୁ ଉଠିଯିବୁ। ତେଣୁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ ନିବେଦନ ଯେ ସରକାର ଆଜି ମା ଭଉଣୀଙ୍କର ଦୁଃଖ ବୁଝନ୍ତୁ ଓ ଆମର ଦାବିକୁ ପୂରଣ କରିଦିଅନ୍ତୁ। ଆମେ ଆମ ଅଞ୍ଚଳକୁ ଯାଇ ଆମ ଯେଉଁ କୋମଳମତୀ ଶିଶୁମାନଙ୍କ ସାଙ୍ଗରେ ଆମ କାର୍ଯ୍ୟକୁ ସୁରୁଖୁରୁ ରୂପରେ କରିବୁ ଓ ସରକାରଙ୍କର ସମସ୍ତ ଯୋଜନାକୁ ଏକ ନମ୍ବର କରି ସରକାରଙ୍କୁ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ କରିବୁ। ଯଦି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଜି କିଛି ପ୍ରତିଶ୍ରୁତି ନ ମିଳୁଛି, ଆଗାମୀ ଦିନରେ ଏ ଆନ୍ଦୋଳନ 44 ଦିନ ହେଲାଣି, ଆଗାମୀ ଦିନରେ ଆନ୍ଦୋଳନ ଦିବାରାତ୍ରି ଚାଲୁ ରହିବ ଓ ଆଗାମୀ 13 ତାରିଖରେ ନ୍ୟାସନାଲ ହାଇୱେ 16 ଆମେ ବନ୍ଦ କରିବୁ, ଅଖଚକ ବନ୍ଦ କରିବୁ, ସବୁ ଭଉଣୀ ଅଲ୍ ଓଡ଼ିଶା ସାରା ଆସିବୁ, ରାଜା ରାସ୍ତାରେ ସମସ୍ତେ ଶୋଇବୁ। ନିଶ୍ଚିତ ଭାବରେ ଆମ ପିଲାମାନେ ଆମକୁ ଝୁରୁଛନ୍ତି କେନ୍ଦ୍ରରେ ଆମେ ନାହୁଁ ବୋଲି, କିନ୍ତୁ ଆମକୁ ମଧ୍ୟ ଦୁଃଖ ଲାଗୁଛି। ଆମ ଦିଦି ହେ ନବୀନ ସରକାର ଆମ ଦିଦିର ଦୁଃଖ ବୁଝନ୍ତୁ ବୋଲି ଆପଣମାନଙ୍କ ମାଧ୍ୟମରେ ବି ବହୁତ ଥର କହିଛନ୍ତି। ତେଣୁ ପିଲାଙ୍କ ନିଶ୍ଚିତ ଭାବରେ ଆମ ପିଲା ଏତେ ଦୁଃଖିତ ଯେ ତାଙ୍କ ପାଖରେ ତାଙ୍କ ଦିଦି ନାହାନ୍ତି, ସେ ଅଙ୍ଗନବାଡ଼ି କେନ୍ଦ୍ର ଆସିପାରୁନାହାନ୍ତି, ହସି ଖେଳିପାରୁନାହାନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ, ଏ ଯେଉଁ କୋମଳମତୀ ଶିଶୁଙ୍କର ଯେଉଁ ମନର ଭାବକୁ ବୁଝନ୍ତୁ ଓ ଆମ ଦାବି ପୂରଣ କରିଦିଅନ୍ତୁ। କରିଦେଲା ପରେ ଆମେ ଏଠାରୁ ଉଠି ଆମ ଶିଶୁମାନଙ୍କ ପାଖକୁ ପଳାଇଯିବୁ। ଆଜି 44 ଦିନ ହେଇଗଲା ଧାରଣା, ଆମର ନେତୃବୃନ୍ଦ ଯାଇଛନ୍ତି ବର୍ତ୍ତମାନ ନବୀନ ବାବୁଙ୍କୁ ଭେଟିବା ପାଇଁ। ଆମର ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ପିତା କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କ ଉପରେ ଆମର ବିଶ୍ୱାସ ଭରସା ଅଛି। ଯଦି ସେ ଆମ ମାଆମାନଙ୍କର ଡାକ ଶୁଣନ୍ତି, ଭଗବାନ ତାଙ୍କୁ ଆଶୀର୍ବାଦ କରିବେ, ଆଉ ଯଦି ଡାକ ଆମର ସେ ନ ଶୁଣନ୍ତି, ବହୁତ କଷ୍ଟକର ହୋଇଯିବ, ମହଙ୍ଗ ପଡ଼ିବ ନବୀନ ସରକାରଙ୍କୁ। ଆମେ ଯେଉଁ କୋମଳମତୀ ଶିଶୁମାନଙ୍କୁ ଛାଡ଼ି ଦେଇକରି ଆସିଛୁ, ଯେଉଁ ଶିଶୁମାନଙ୍କର ଗ୍ରାସରୁଟ୍ ଲେବୁଲ୍ ଛୋଟ ଜନ୍ମରୁ ଯେଉଁ 2 ବର୍ଷର ପିଲାମାନଙ୍କର ଯେଉଁ କି ବିକାଶ ହେଉଛି, ଯେଉଁ ଶିଶୁମାନଙ୍କର ଶାରୀରିକ ମାନସିକ ଯେଉଁ ସ୍ଥୂଳ ମାଂସପେଶୀର ବିକାଶ ଏ ଅଙ୍ଗନବାଡ଼ି କର୍ମୀ ଭଉଣୀ କରୁଛି, ଆଜି ଗାଁ କାନ୍ଦୁଛି, ଆଜି ସାରା ଓଡ଼ିଶା କାନ୍ଦୁଛି, ଜିଲ୍ଲା କାନ୍ଦୁଛି, ଛୋଟ ଛୋଟ ଛୁଆମାନେ କାନ୍ଦୁଛନ୍ତି, ସେମାନଙ୍କର ପୁଷ୍ଟିକର ଆହାର ଠିକ୍ସେ ଖାଇପାରୁନାହାନ୍ତି, ଗର୍ଭବତୀ ମାଆଟିର ଯତ୍ନ ନିଆ ହୋଇପାରୁନାହିଁ, ଆଉ ଏସବୁ କଥା ଏଇ ଅଙ୍ଗନବାଡ଼ି ମାଆଟି ଆମର କରୁଛି। ତେଣୁକରି ସରକାରଙ୍କୁ ଆମେ ନିବେଦନ କରୁଛୁ, ଯେଉଁ ଗ୍ରାସରୁଟ୍ ଲେବୁଲ୍ରୁ ଯେଉଁ କାମ କରିକି ଆଜି ଏକ ନମ୍ବର ସରକାରରେ ଆପଣ ଆଜି ପହଞ୍ଚନ୍ତି, ମା ଭଉଣୀଙ୍କର ଦୁଃଖ ଶୁଣି ଯାଆନ୍ତୁ, ଆମର ବିଶ୍ୱାସ ଭରସା ଅଛି ଏ ନୂଆ ବର୍ଷରେ ଆମକୁ କିଛି ନୂତନ ବାର୍ତ୍ତା ପହଞ୍ଚାଇବେ ବୋଲି ଆମର ଆଶା ଓ ବିଶ୍ୱାସ ଅଛି। ଏହିସବୁ ଦାବି ପୂରଣ କରିଦେଲେ ଆମେ ସମସ୍ତେ ରାଜରାସ୍ତାରେ ଉଠିକି ଆମର ଗାଁରେ ଆମେ ସୁଚାରୁ ରୂପରେ କାମ କରିବୁ।